এইটা মনে নাই ଆପଣଙ୍କର ରାମକୃଷ୍ଣ ଛୋଟରାୟଙ୍କର ନାଟକ ଲୀଳା ନାଟକ ତାକୁ ମଞ୍ଚ ନାଟକ କରାଯାଇଛି, ଲୀଳାରୁ ମଞ୍ଚକୁ ଆସିଛି। ତେଣୁ ସଂଳାପ ଗୁଡ଼ାକ ବିଭିନ୍ନ ସ୍ତରରେ ଆପଣଙ୍କର କବି ଗୁରୁ ଏମାନେ ଯୋଡ଼ିଛନ୍ତି। ଜଳନ୍ତର ଗଡ଼ରୁ ସେଇ ନାଟକ ପ୍ରଥମେ ଆସିଲା ଦୁର୍ଗା ଦାସ ବଙ୍ଗାଳୀ ଦାସ ମେନ ବିଚ୍ଛାକୁ ତାଙ୍କର ପରିବାର ସବୁ ବର୍ତ୍ତମାନ ମଧ୍ୟ ଶୁଣୁଛନ୍ତି। ସେମାନେ ଜାତିରେ ଖଣ୍ଡରା ଓଡ଼ିଶା ଆନ୍ଧ୍ରା ବୋର୍ଡର ଇଚ୍ଛାକୁଟେ ସମ୍ପୂର୍ଣ୍ଣ ଆନ୍ଧ୍ରରେ ତାଙ୍କର ଭାଷା ସ୍ପଷ୍ଟ ନୁହଁ। ସେମାନେ ତାକୁ ପଚାରି ସଂଳାପକୁ ଯୋଡ଼ି ଦେଇଛନ୍ତି, ଭୁଲ ହୋଇଛି। ତେଣୁ ଆପଣମାନେ ସେଇଟାକୁ ସଂଶୋଧନ କରନ୍ତୁ, ଭଲ ସଂଳାପ ଯୋଡ଼ନ୍ତୁ, ନାଟ୍ୟ ପ୍ରଦର୍ଶନ କରନ୍ତୁ। ପୂର୍ବ ରୀତିରେ ଆପଣଙ୍କର ମଞ୍ଚରେ ସାଇଡ୍